ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୁ ରାଜା ମୋ ରାଣୀ ସିରିଏଲ୍ ଦେଖିବାକୁ ପାଇବେ ଯେ ଅନ୍ତିମ ମହାସପ୍ତାହ ଜିତ୍, ରାନୀ ଆଉ ରାନୀଙ୍କ ଶାଶୁ ଗୋଟେ ଡଙ୍ଗାରେ ଯାଉଥିବେ। ଜିତ୍ ରାନୀକୁ କହିବେ, ରାନୀ, ତମେ ଯାହାକୁ ବଞ୍ଚେଇବାକୁ ତମେ ଯାଉଛ, ସେ ମୋ ସହିତ ହାତ ମିଶେଇକି ତମକୁ ମାରିବାକୁ ଯାଉଥିବେ ଯାଉଥିଲେ। ଆଉ ଏଇ କଥା ତମେ ବି ଜାଣିନ ରାନୀ? ଆଉ ତମ ଶାଶୁ ମା ପଛ କଥା ଭୁଲିଯିବାର ନାଟକ କରୁଥିଲେ। ତାପରେ ରାନୀଙ୍କ ଶାଶୁ ରାନୀଙ୍କୁ କହିବେ, କାହିଁକି ନା ମତେ ଲାଗୁଥିଲା ତୋ ପାଇଁ ମୋ ରାଜ ମୋ ଠାରୁ ଦୂରେଇ ଯାଉ। ତାପରେ ଜିତ୍ ଆରତି ଆଉ ରାନୀଙ୍କୁ ଠେଲିବାକୁ ଯାଉଥିବେ, ହେଲେ ହେଲେ ପାଣିରେ ପଡ଼ିଯିବେ ରାନୀ ଆଉ ଜିତ୍। ସେଇପଟେ ଗୋଟେ କୁମ୍ଭୀର ଆସୁଥିବ। ରାନୀ ଚିଲେଇ ଚିଲେଇ କହିବେ, ମା, ମତେ ଶୀଘ୍ର ବଞ୍ଚାନ୍ତୁ। ତାପରେ ଜିତ୍ ମଧ୍ୟ ଚିଲେଇ ଚିଲେଇ କହିବେ, ଆଣ୍ଟି, ପ୍ଲିଜ୍ ମତେ ବଞ୍ଚାନ୍ତୁ। ହେଲେ ଆରତି ରାନୀକୁ ହିଁ ବଞ୍ଚେଇବେ ଆଉ ଜିତ୍କୁ କୁମ୍ଭୀର ଖାଇଦବ। ଏବେ ଦର୍ଶକ ବନ୍ଧୁ, ତୁ ରାଜା ମୋ ରାଣୀ ସିରିଏଲରେ ଆପଣମାନଙ୍କୁ ଆଜିର ପ୍ରମୋ ଦେଖି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ସନ୍ଧ୍ୟା 7ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ୍ ତୁ ରାଜା ମୋ ରାଣୀ, ଏବେ କେବଳ ତରଙ୍ଗ ଟିଭିରେ।